ହ୍ୟାଲୋ ପିଲାମାନେ, ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଏହାର ଅବସ୍ଥିତି ବିଷୟରେ ସମ୍ୟକ ଧାରଣା ପାଇଥିଲେ। ପିଲାମାନେ, ଆଜି ଆମେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସେଠାରେ ଥିବା ଜୀବଜନ୍ତୁମାନଙ୍କ ମଧ୍ୟରେ ଥିବା ବିଭିନ୍ନତାକୁ ପ୍ରାଞ୍ଜଳ ଭାବରେ ପଢ଼ିବା ଏବଂ ସେଠାରେ ଥିବା ସେସବୁ ଦୃଶ୍ୟକୁ ଦେଖି ଆଜି ଆମେ କିଛି ନୂଆ ଜିନିଷ ଶିଖିବା, କିଛି ନୂଆ ଜିନିଷ ଜାଣିବା। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ ଅଟେ। ଥରେ ଦେଖିଲେ ବାରମ୍ବାର ସେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଦୃଶ୍ୟ ସବୁକୁ ଦେଖିବାକୁ ଇଚ୍ଛା ଲାଗିଥାଏ। ଏହା ଏତେ ରମଣୀୟ, ଏତେ ସୁନ୍ଦର ଅଟେ। ମୋଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥାଏ। ସେମାନଙ୍କ ମଧୁର କଲରବ, ସେମାନଙ୍କର ମଧୁର ଧ୍ୱନିରେ ବନଭୂମି ମୁଖରିତ ହୋଇ ଉଠୁଥାଏ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛ ସବୁକୁ ଦୋହଲାଇ ଦେଉଥିଲେ ଏବଂ ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିଲେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ, କାରଣ ସେମାନଙ୍କୁ କେହି ମାରିବାକୁ ଏଠାରେ ନାହାନ୍ତି ଏବଂ ଏହି କାରଣରୁ ଏଠାରେ ପ୍ରାୟ 170 ପ୍ରକାରର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କୋପତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ସବୁ ପ୍ରଧାନ ଅଟନ୍ତି। ସୁଦୂର ସାଇବେରିଆ, କାସ୍ପିଆନ୍ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ବିଦେଶ ପକ୍ଷୀ ଏଠାକୁ ଆସିଥାନ୍ତି ଏବଂ ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି ଏବଂ ସେହି ଦୃଶ୍ୟ ଦେଖିବାକୁ କାହୁଁ କେତେ ଦୂରରୁ ପର୍ଯ୍ୟଟକ ଏଠାକୁ ମାଡ଼ି ଆସିଥାନ୍ତି। ଏହି ଜଙ୍ଗଲରେ ଶିଆଳ, ହେଟାଭାଗ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ସବୁ ବିଭିନ୍ନ ପ୍ରକାରର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ନାନା ରଙ୍ଗର, ନାନା ଆକାରର ସରୀସୃପ ସବୁ ଦେଖିବାକୁ ମିଳନ୍ତି। କେତେକ ସରୀସୃପ ଯେପରି ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ଏଠାରେ ବୁଲୁଥିବାର ଦେଖାଯାଇଥାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଅଟେ। ଏହା କେତେ ଯେ କବିଙ୍କୁ କବିତା ଲେଖିବା ପାଇଁ ବାଧ୍ୟ କରିଦେଇଥାଏ। ମୋଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ, ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବଙ୍କର ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାରବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଏବଂ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ବାସ୍ତବରେ ସ୍ୱାଧୀନରେ ଥିବା ପ୍ରାଣୀ କେତେ ସୁନ୍ଦର ଦେଖାଯାଇଥାଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ ଏବଂ ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡ଼ୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର ଦିଶିଥାଏ। ଏହି ଅଞ୍ଚଳରେ ଭେଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାରର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି ଏବଂ ମତ୍ସ୍ୟଜୀବୀଙ୍କର ଜୀବିକାର୍ଜନର ଏହା ହେଉଛି ଏକ ପ୍ରଧାନ ମାଧ୍ୟମ। ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ଥାଏ ଏବଂ ଓଦା ଥିବାରୁ, ସନ୍ତସନ୍ତିଆ ଥିବାରୁ ଏଠାରେ ନାନା ଜାତିର ଗଛ ସବୁ ଜନ୍ମ ନେଇଥାଏ। ଏଠାରେ ରାଇ, ମଣିଆ, ପିତାମାରୀ, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗିଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ଜନ୍ମିଥାଏ ଏବଂ ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁର ଗଛ ଭଳି ହୋଇଥାଏ ଏବଂ ଏହି ଗଛର ସରୁ ସରୁ ଗଣ୍ଡି ସବୁ ଖୁବ୍ ମଜବୁତ ଥାଏ। ତାହା ଘର ତିଆରି କାମରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ। ଏହି ପିଞ୍ଛରେ ଛାଞ୍ଚୁଣି ତିଆରି ହୋଇଥାଏ। ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏପରି ଜାଳିବୁଜି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହା ସେ ଅଞ୍ଚଳର ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହି ଲୋକଙ୍କର ଧନଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାରର ଔଷଧିକ ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏଠାରେ ପ୍ରଚୁର ପରିମାଣର ମହୁ ମଧ୍ୟ ସଂଗ୍ରହ କରାଯାଇଥାଏ।